ଜୁହାର, କୁଶଳ ଖବରରେ ସ୍ୱାଗତ। ବରଗଡ଼ରେ ସିଟି ହସ୍ପିଟାଲର ଦାବି କେ ନେଇ କରି ବବାଲ, ଲୋକେ ଘଣ୍ଟା ଘଣ୍ଟା ଧରିକରି ବିଧାୟକଙ୍କୁ ଅଟକ ରଖିଲେ। ବରଗଡ଼ ସହରରେ ସିଟି ହସ୍ପିଟାଲର ଦାବିକେ ନେଇକରି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଇଛେ। ହଜାର ହଜାର ମହିଳା ଆର୍ ପୁରୁଷମାନେ ଆସିକରି ଜିଲ୍ଲା ମୁଖ୍ୟାଳୟ ଯେନ୍ଟା ପୁରୁଣା ଥିଲା ସେନ ବିଧାୟକ ଆସିଥିଲେ, ତାଙ୍କୁ ଘେରିକରି ରଖିଛନ୍। ଆର୍ ହଜାର ହଜାର ସଂଖ୍ୟାରେ ଇନ ଧାରଣା ଦେଇଛନ୍। ଆର୍ ଆମେ ଇ ଜାଗାରେ ଅଛୁ, ଆର୍ ଲୋକଙ୍କର କାଣା ଚାହୁଁଛନ୍ ଲୋକ ତାଙ୍କର ବିଷୟରେ ବୁଝମା। ଟିକେ ଆପଣଙ୍କ ନାଁ ଟିକେ କହୁ। ମୋ ନାଁ ସୀମା ସିଂ। ସମସ୍ୟା ଆମର ନାରୀମାନଙ୍କ ଲାଗି ତ ବହୁତ ବଡ଼ ସମସ୍ୟା ହେ। ଯଦି ଆମର ଘରେ ଜେଣ୍ଟ ନାଇଁ ଥିଲେ, ଆମେ ରାତି ଅଧରେ ବି ଦୁଇ ଅଢ଼େଇ ବଜେ ରାତି ତିନି ବଜେ ରାତି ବି ଆମର ଛୁଆପିଲା ଧରିକରି ଆମେ ଦୌଡ଼ିକରି ଆସୁଥିଲୁ ଏ ଜାଗାକେ। କିନ୍ତୁ ଆଜି ଏଡ଼କି ବଡ଼ ସମସ୍ୟା ହେଇଗଲାନ। କାଲି ମୋର ଭଞ୍ଜା ଗୋଟେ ପେଟ ଦରଦ ହେଲା ରାତିରେ, ଆମେ କୁଟୁମ୍ ଜାଗାରେ ଚିନ୍ତାରେ ପଡ଼ିଯାଇଥିଲୁ। ମୋର ଭାଇ ପାଖେ ମେଡ଼ିସିନ ଥିଲା ଯେ ମୋର ଭାଇ ତାଙ୍କେ କହିନେଲା ଯେ ସେ ଛୁଆ ଟିକେ ସୁସ୍ଥ ରହିଲା। ଆମେ ରାତି ଅଧରେ କେନ ସେ ଛୁଆଟାକେ ଧରିକି ଯାଇଥିଲୁ। ଏକ ତ ପ୍ରାଇଭେଟ ଡାକ୍ତର ଖୁଲେ ନାହିଁ, ଦୁଇରେ ଅଟୋବାଲା ମିଲେ ନାହିଁ, ଆଉ ଗଲେ ବି ଆମେ ଅସୁବିଧାର ସମ୍ମୁଖୀନ ହେମୁ। ଆମେ କେଦାପାଲି ଯାଇପାରମୁ କାଁ? ଆମର ପାଖେ ଥିଲା, କାର ମୁଠିଏ ଫାଟୁଥିଲା ଦୌଡ଼ିକରି ଆସୁଥିଲୁ, କାର ପେଟ ଟିକେ ଦୁଖୁଥିଲା, କାହିଁ ଝାଡ଼ା ମାତିଟେ ହେଉଥିଲା, ଆମେ ଦୌଡ଼ିକରି ଆସୁଥିଲୁ। ଯଦି ଏହାଦେ ପରିସ୍ଥିତିରେ ଯଦି ଜଣେକେ ହାର୍ଟ ଆଟାକ୍ ହେଇଯାଏ, ସେ ପେସେଣ୍ଟକେ ଆମେ ଧରିକରି କେଦାପାଲି ଯାଇପାରୁ କାଁ? ଡେଲିଭରି ପେନ୍ ହେଉଛେ ଗୋଟେ ଲେଡ଼ିଜ୍କେ ଆମେ ଧରିକରି ଯାଇପାରୁ କାଁ? କେଦାପାଲି ଟାଉନ୍ରେ ଯେହେତୁ ଥିଲା ଆମେ ଦୌଡ଼ିକରି ଆସୁଥିଲୁ। ଯଦି ତାଙ୍କର ଇନୁ ହସ୍ପିଟାଲ ଉଠାବାର ଥିଲା ପହିଲାନୁ, ତାପରେ ମାନେ ମାନେ ପେପର ଫ୍ଲାସ୍ କରବାର କଥା ଯେ ନାଇଁ ପୁରା ହସ୍ପିଟାଲ ଇନୁ ଉଠିଯିବା, ଆମେ ସେଠି କାଁ ପଦକ୍ଷେପ ନେଇଥିତୁ ସେଟା ଆମେ ଭାବିଥିତୁ। କିନ୍ତୁ ଆମେ ଜାଣି ନାଇଁ ଇନୁ ହସ୍ପିଟାଲ ରହିବା ବୋଲି ଜାଣିଥିଲୁ, ଆର୍ ଇମାନେ ଚୁରାଲା ବାକି ନେଇଯାଇଛନ୍। ଆମକୁ କାହାକେ ଜଣା ନାଇଁନ ସେ କଥାଟା। ଆପଣ ମାନେ କାଣା ଚାହୁଁଛନ୍? ଆମର ହସ୍ପିଟାଲ ଯେନ୍ତା ଥିଲା ଇଟା କାହାର ବାପର ପତ୍ରିକ ସମ୍ପତ୍ତି ନୁହେଁ, ଇଟା ବରଗଡ଼ ବାସୀର ମେଡ଼ିକାଲ, ଆମର ବରଗଡ଼ ବାସୀର ସରକାରୀ ହସ୍ପିଟାଲ ଆମର ସମ୍ପତ୍ତି, ଆମର ସମ୍ପତ୍ତି ଆମେ କାହାକେ ନେଇ ନାଇଁ ଦେଉ। ଆମର ସମ୍ପତ୍ତି ଜାଣା ନେଇଥିଲେ ସେଟା ଇନକେ ୱାପିସ ହେବା, ଆଇବା ପାଇ ଆଇବା, ନାଇଁ ହେଲେ ନିଆ ଜାଳମୁ ଆମେ, ବହୁତ ବଡ଼ ଆନ୍ଦୋଳନ କରମୁ ଆମେ, ଆମେ କାହାକେ ନା ଜାଣୁ। ନିଶ୍ଚିତ ଆଗରେ ଦେଖୁଥିବେ ଲୋକଙ୍କର ଭିତରେ ଆକ୍ରୋଶ ରହିଛେ, ସେମାନେ ଚାହୁଁଛନ୍ କି ଇନ ଗୋଟେ ହସ୍ପିଟାଲ ରହୁ, ଯେ ବରଗଡ଼ ପପୁଲେସନର ଯେନ୍ ଲକ୍ଷେ ଦେଢ଼ ଲକ୍ଷ ଲୋକ ଇନ ରହୁଛନ୍, ତାଙ୍କର ସୁବିଧା ହଉ, ଆର୍ ଡିଷ୍ଟ୍ରିକ୍ଟ ହେଡ଼ କ୍ୱାର୍ଟର ସେନ୍କେ ଯାଉ, ତାଙ୍କର କେନ୍ସି ପ୍ରକାର ଆପତ୍ତି ନାଇଁନ। କିନ୍ତୁ ଡାକ୍ତର ଶୂନ୍ୟ, ବେଡ୍ ଶୂନ୍ୟ, ଆର୍ ଇନ ଟେଷ୍ଟ ଯେନ୍ ପାଉଥିଲେ ସେମାନେ ସେଟାକେ ଶୂନ କରି ଦିଆଯାଇଛେ, ଇନ ଯେନ୍ ବ୍ଲଡ଼ ବ୍ୟାଙ୍କ ଥିଲା ସେଟାକେ ଶୂନ କରି ଦିଆଯାଇଛେ, ସବୁ ଜିନିଷର ଶୂନକେ ସେମାନେ ବିରୋଧ କରୁଛନ୍। ଆମର ସାଙ୍ଗେ ଆଉ ଜଣେ ଭାଇ କାନୁ ବୁଝମା, ସେ କାଣା ଚାହୁଁଛନ୍ ସେମାନେ? ଟିକେ ଟିକେ ଆଜ୍ଞା କାଣା କହିବେ? ମୁଁ କହୁଛି କି ଇନ ବରଗଡ଼ ହସ୍ପିଟାଲ ଆମର ଏଇ ଜାଗାରେ ହେବାର କଥା ଭାବିଛନ୍। ରାତିର କିଏ ଯଦି ଅସୁବିଧା ହେଉଛି ହେଲେ ପନ୍ଦର କିଲୋମିଟର ନେବେ, ସେନ ଫେର କହୁଛନ୍ କି ସେମାନେ ବୁର୍ଲାକେ ନେଇଛନ୍, ଫେର ବୁର୍ଲା ରେଫର କରାବାର ପର୍ଯ୍ୟନ୍ତ ସେ ତ ମରିଯାଇଥିବା ନ, ବୋଲେ ସେତା ଲାଗି ଇନ ହସ୍ପିଟାଲ ହେବାର ଜରୁରୀ। ସେ ଦାୟୀଟା କିଏ ନେବା? ଦାୟୀ ତ ନେବାର ଲାଗି ଗୋଟେ ଦରକାର ଫେ ସେ ଏଠାରେ ହସ୍ପିଟାଲ ଆମେ ଆମେ ସଡନ୍ ଆସିପାରମୁ, ଦୁଇ ଚାରି ନଅ ୱାର୍ଡ଼ ଯେତେ ଉଣେଇଶଟା ୱାର୍ଡ଼ ଅଛି ସେମାନେ ଆସିକରି ଦେଖେଇ ପାରିବେ। ଏଇଟା କିଛି ସୁବିଧା ନାଇଁ, ଗୋଟେ ଡକ୍ଟର ଗୋଟେ ନର୍ସ ରଖିଦେଉଛନ୍, ସବୁ ବେଡ଼ ଖାଲି କରିଦେଉଛନ୍। କିନ୍ତୁ ବହୁତ ଦିନ ଏଇଟା ଯୋଜନା ତ ଆଜିର ନାଇଁନ, ବହୁତ ଦିନ ଚଲିଥିଲା ହସ୍ପିଟାଲ, ଆଗରୁ ତ କହି ନଥିଲେ କି ଏଇଟା ଖାଲି ହେବା ବୋଲି। ଯେ ଉଠାବା ଠିକ୍ ହେ ସେଟା ଉଠାଲେ ଆମର ଲାଗି, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବଡ଼ ହେ ଜାଣିଲୁ ନ, ଯାହା ବଢ଼ିଲାନ ସେଥିଲାଗି ମୁଁ ମନା ନାଇଁ କରବା। ଯେନ୍ଟା ବୁର୍ଲା ପେସେଣ୍ଟ ପଠଉଛନ୍ ବଡ଼ଟାକେ, ସେନ୍କେ ପଠଉନୁ ଆମର ଖେଦାପାଲିକେ, ଆମର ଲୋକାଲ ହସ୍ପିଟାଲ ଇନ ବରଗଡ଼ ଲାଗି ସୁବିଧା ଲାଗି, ଲୋକାଲ ଆଦମି ଯେତେ ବରଗଡ଼ ଅଛନ୍, ଆମର ଯେତେଟା ୱାର୍ଡ଼ ଅଛନ୍, ସେମାନଙ୍କୁ ଆମକୁ ଦରକାର ହେ। ଆମକୁ ବରଗଡ଼ ଭିତରେ ହସ୍ପିଟାଲ ଜରୁରୀ ଅଛେ, ଆମକୁ ଆମକୁ ଏଇ ହସ୍ପିଟାଲ ଆମକୁ ଜରୁରୀ ଅଛେ। ବରଗଡ଼ କେ ସେନୁ ବରଗଡ଼ ଯେନ୍ ବୁର୍ଲା ପଠଉଛ ସେନ୍କେ ପଠ, ଖେଦାପାଲିକି ଯେନ୍ ଆମର ଓଡ଼ିଶା ସରକାର ବନେଇଛେ ସେ ଜାଗାକେ, ସେନ୍ ଇହାଦେ ଇହାଦେ କାଣା ଚାହୁଁଛନ୍? ଇହାଦେ ବିଧାୟକ ଆଜ୍ଞା ତ ନିଜେ କାଲି ପ୍ରତିଶ୍ରୁତି ଦେଉଥିଲେ କି ପାଞ୍ଚଟା ଡକ୍ଟର ଇନ ରହିବେ ବୋଲିକରି। ପାଞ୍ଚଟା ଡକ୍ଟର ଯଦି ସମର୍ଥନ ହେଉଛି କେ ସମର୍ଥନ ନାଇଁ ହୁଏ, ପାଞ୍ଚଟା ଦରକାର ପୁରା ହସ୍ପିଟାଲ ଦରକାର, ଆମର ବରଗଡ଼ ବାସୀ ଲାଗି ପୁରା ହସ୍ପିଟାଲ ଦରକାର, ଆମକୁ ଯେନ୍ତା ଥିଲେ ସେନ୍ତା ଦରକାର।
ଆମେ ପାଞ୍ଚଟା ଡକ୍ଟର ଦରକାର ନେନ ଆମକୁ ଯେନ୍ଟାକି ଆମେ ବୁଲାବୁଲି କାହିଁ ବୁଲାକି ପଠଉଛନ୍ ଆର୍ ଇନି ସାମାନ ରାତି ରାତି ହେଲେ ନେଇଗଲେ ବିନା ପବ୍ଲିକ ପଚାରିକରି ନିଶ୍ଚିତ ଆକାରରେ ସମସ୍ତେ ଗୋଟେ ଡିମାଣ୍ଡ ରଖୁଛନ୍ କି ଇନ ହସ୍ପିଟାଲ ଥାଉ ତାର ବାହାରେ ସେମାନେ ବଡ଼ ହସ୍ପିଟାଲକେ ଖେଦାପାଲିରେ ସିଫ୍ଟ କରୁନ୍ ଇନ ସାଜ ସାମଗ୍ରୀ ଇନ ଡକ୍ଟର ଇନ ଥନ୍ ବୋଲିକରି ତାଙ୍କର କହିବାର ଅଛେ ଆଉ ଜଣେ ଆମର ସାଙ୍ଗେ ମା ଅଛନ୍ ତାଙ୍କର ଦୁଃଖ କାଣା ଅଛେ ବୁଝମା ପ୍ରଶାସନ ଆର୍ ଶାସକ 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 ଦଳ ଉପରେ ଲୋକଙ୍କର ଆକ୍ରୋଶ ରହିଛେ ଯେନ୍ତା ସାମ୍ନାରେ ଦେଖବାର୍କେ ମିଳିଛେ। ମୋର ନାଁ ହେଉଛି ଆଡ଼ଭୋକେଟ୍ ସୁରେନ୍ଦ୍ର କୁମାର ତାଣ୍ଡି ଆଉ ଭୀମ ମାନବ ପାଠ ପରିବାର ମହାସଂଘ ଯେନ୍ ଆମର ସଂଘ ଗୁରୁଗଡ଼ ଜିଲ୍ଲା ଅଛି ତାର ସଭାପତି ଅଛି। ଧିକାର ଏଇ ଶାସନ ପ୍ରଶାସନକେ ଯେନ୍ ମାନେ କି DHS ବରଗଡ଼ ଓଲ୍ଡ ଯେନ୍ଟାକି ଆମେ ଛୋଟବେଲୁ ଦେଖତେ ଲଉଛୁ ଯେନ୍କି ଆମର ଜନତା ମାନେ ଗରିବ ଜନତାର ମାନେ ଚିକିତ୍ସା ହେଉଥିଲା ଏବେ କିନ୍ତୁ ତାହାର ସ୍ୱାର୍ଥ ଦୃଷ୍ଟିରୁ କୁକୁର୍ଲାକେ ଟ୍ରାନ୍ସଫର୍ କଲେ ସେଟା ତ ନିଶ୍ଚିତ ଭାବେ ଗୋଟେ ଦ୍ୱନ୍ଦ୍ୱର ପ୍ରସନ୍ନ ବାଛି ହେ କିନ୍ତୁ ଯେହେତୁ ଆମେ ବରଗଡ଼ ଟାଉନ୍ର ଜନସାଧାରଣ ଲକ୍ଷେ ପାଖାପାଖି ଜନସାଧାରଣ ଅଛନ୍ ଆଉ ସେନୁ ତାଙ୍କର ସ୍ୱାର୍ଥ ଦୃଷ୍ଟିକେ ନେ ଦେଖିକରି ଇ ଯେନ୍ ସଦ ଆମ ଟୁକୁର୍ଲାକେ ଟ୍ରାନ୍ସଫର୍ କରେ DHSଟା ଏଇଟା ଦୁଃଖଦାୟକ ଘଟଣା ଆଉ ଆମେମାନେ ନିଶ୍ଚିତ ଭାବେ ଇ ଜନସାଧାରଣ ଏକ ହେଇକରି ଆମେ ଆନ୍ଦୋଳନ କରବାର୍କେ ପଡ଼୍ବା ଆଉ ଏଇ ଗରିବ ଜନତାକେ ଯଦି ଆମେ ଦୁଃଖ ଦେମା ବେଲେ ନିଶ୍ଚିତ ଭାବେ ଏମାନେ ଆଗାମୀ ଦିନରେ ତାର ପରିଣାମ ଭୋଗ୍ବେ। ଆଉ ମୋତେ ମନେ ଅଛେ ପଥ ପ୍ରାନ୍ତ ସଭା ହେଇଥିଲା ଓମେନ୍ସ କଲେଜ ସାମ୍ନାରେ ଯେନ୍ନୁ କି ଆମର ଶାସନ ଦଳର ଗୋଟେ ଚେୟାରମ୍ୟାନ୍ ବନ୍ଧୁ ଥିଲେ ଏକ୍ସ ଚେୟାରମ୍ୟାନ୍ ସେ କହିଥିଲେ ଯେ ସିଟି ହସ୍ପିଟାଲ ଯେତିକି ବେଲ ତକ ନାଇଁ ହେବା ଇନୁ ଆମେ DHS ହେଡ଼କ୍ୱାର୍ଟର୍କେ ନାଇଁ ଟ୍ରାନ୍ସଫର୍ କରୁ ବୋଲି କହିଥିଲେ କିନ୍ତୁ ଆଜି ଦୁଃଖର କଥା ଯେ ଲୁକେଇ କରି ଏମାନେ ସେମାନେ ପଳେଇଗଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍କେ ନେଇଗଲେ ଟୁକୁର୍ଲାକେ ଆର୍ ଇନୁ ପବ୍ଲିକ୍କେ ମାନେ ଧ୍ୟାନ ନାଇଁ ଦେଲେ ଗରିବ ଜନସାଧାରଣର ସ୍ୱାର୍ଥକେ ଧ୍ୟାନ ନାଇଁ ଦେଲେ ଯେନ୍ଥିଲାଗି ଆଜି ଆକ୍ରୋଶର ମନୋଭାବ ନେଇକରି ଆଜି ଗରିବ ଜନସାଧାରଣ ଏଇ ରାଜରାସ୍ତାକେ ଓହ୍ଲେଇଛେ ଆର୍ ଆମେ ବି ଆମର ଭୀମ ମାନବାଦ ମହାସଂଘ ତରଫରୁ ଏ ପବ୍ଲିକ୍କେ ଆହ୍ୱାନ କରୁଛୁ ଯେ ଆମେ ସବୁ ଏକ ହଉଁ ଏକ ହେମା ଆର୍ ଆଗାମୀ ଦିନରେ ଇ ଯେନ୍ ଯେନ୍ ଧୋକା ଦେଇଛି ଶାସନ ପ୍ରଶାସନ ଇତାର ବିରୋଧରେ ଲଢ଼େଇ ଲଢ଼୍ମା ଆର୍ ଯେତ୍କି ଦିନ ତକ ଇନୁ ସିଟି ହସ୍ପିଟାଲ ଏଷ୍ଟାବ୍ଲିଶ୍ ନାଇଁ ହେବା ସେତ୍କି ଦିନ ତକ ଆମେ ଦରକାର ପଡ଼େ MLA MP କାଣା ESP DSP କଲେକ୍ଟର୍କେ ବି ବାନ୍ଧିକି ରଖ୍ମା ଯେତ୍କି ଦିନ ତକ ଇମାନେ ଇନୁ ଏଷ୍ଟାବ୍ଲିଶ୍ ନାଇଁ କର୍ବେ ସିଟି ହସ୍ପିଟାଲ।
ବରଗଡ଼ ସହରରୁ 12 କିଲୋମିଟର ଦୂର କୁକୁର୍ଲା ଗାଁରେ ବରଗଡ଼ ଜିଲ୍ଲାର ମୁଖ୍ୟ ହସ୍ପିଟାଲ ନିର୍ମାଣ ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀ ବରଗଡ଼ ସହରରେ ଯେନ୍ ହସ୍ପିଟାଲଟା ଥିଲା, ଯେନ୍ଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାହାକେ ସମ୍ପୂର୍ଣ୍ଣ ବନ୍ଦ କରିଦେଇକରି ତାଲା ଦେଇକରି ସବୁ ଷ୍ଟାଫ୍କେ ସେନିକେ ପଠାଇଦେଲା ପରେ ସହରରେ ପରଦିନ ଠାନୁ ଗୋଟେ ଭୟଙ୍କର ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛେ। ତାର କାରଣ ହେଉଛି ଯେ ବରଗଡ଼ ଏତେ ବଡ଼ ଗୋଟେ ସହର, ସେ ସହରର ଜନସାଧାରଣଙ୍କୁ ଯଦି ସେବା ତାଙ୍କର ଘର ପାଖେ ମିଳି ନାଇଁ ପାରିଲା, 12 କିଲୋମିଟରକେ ଯାଇକରି ଯଦି ସାଧାରଣ ଚିକିତ୍ସା କରିବାକେ ପଡ଼ବା, ତାହେଲେ ଲୋକମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବେ। ସେଥିଲାଗି ପରଦିନ ଠାନୁ ବରଗଡ଼ ସହରର ଜନସାଧାରଣ ଏତେ ମାତ୍ର ଦାବି କରୁଛନ୍ ଯେ ବରଗଡ଼ର ଯେଉଁ ପୁରୁଣା ହସ୍ପିଟାଲ ଥିଲା ସେ ଜାଗାରେ ଗୋଟେ ସିଟି ହସ୍ପିଟାଲର ନିର୍ମାଣ କରାଯାଉ। ନିଜେ ସେ ଯାହାକି ଆସିକରି କହିଲେ ଯେ ମୋତେ 2 ଘଣ୍ଟା ସମୟ ଦିଅ, ମୁଇଁ ଓଡ଼ିଶା ସରକାର ସେ କଥା ଲାଗିକରି ନିଷ୍ପତ୍ତି ମୁଇଁ ଆପଣମାନଙ୍କୁ ଶୁଣାବି। କିନ୍ତୁ 2 ଘଣ୍ଟା ପରେ ଆମର ବିଧାୟକ ଏସ୍ପି ଆଉ କଲେକ୍ଟରକୁ ଡାକିଲେ, ପୁଲିସର ବ୍ୟାରିକେଡ଼ରେ ପଳେଇ ଗଲେ। ଏଇ ଘଟଣାଟା ଆଉ ଭୟଙ୍କର ଉତ୍ତେଜନାକେ ସୃଷ୍ଟି ଘନୀଭୂତ କରିଦେଇଛେ। ଆଉ ଇନି ଜନସାଧାରଣ ଆମର ଯେନ୍ ଜନପ୍ରତିନିଧି ଆଉ ଯେନ୍ ଜିଲ୍ଲା ପ୍ରଶାସନ ପୁଲିସ ପ୍ରଶାସନ ଯେନ୍ ରକମର ଆଭିମୁଖ୍ୟ ଗ୍ରହଣ କରିଛନ୍, ବରଗଡ଼ ସହରର ନାଗରିକମାନଙ୍କର ଭିତରେ ଅସନ୍ତୋଷ ଗୋଟେ ଉଗ୍ର ରୂପ ଧାରଣ କରିଛେ। ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଲାଗି ଏଇଟା ଏକମାତ୍ର ଦାୟିତ୍ୱ ଯେ ବରଗଡ଼ର ଯେ ପୁରୁଣା ହସ୍ପିଟାଲ ଅଛେ ସେ ଜାଗାରେ ଗୋଟେ ସିଟି ହସ୍ପିଟାଲର ନିର୍ମାଣ କରାଯାଉ। ତା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଯଦି ଆସିକରି ଏଇ ଜାଗାରେ ନାଇଁ ଦେବେ, ବରଗଡ଼ ସହରରେ ବୋଧ ହୁଏ ଆଜି ରାତି ସୁଦ୍ଧା ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇପାରେ, ଯେଉଁଥିଲାଗି କି ଆମର ବିଧାୟକ ଆଉ ଆମର ଜିଲ୍ଲା ପ୍ରଶାସନ ପୁଲିସ ସେମାନେ ଦାୟୀ। ଯେତେବେଳେ ଆପଣ ଆନ୍ଦୋଳନ କରୁଥିଲେ ପୁଲିସ ମଧ୍ୟ ଆପଣଙ୍କ ଜନସାଧାରଣ ଉପରେ ଯେନ୍ ସମୟରେ ଆମ ବରଗଡ଼ର ପୁରୁଣା ହସ୍ପିଟାଲର CDMଙ୍କର ଘରକେ ଏସ୍ପି ଆଉ କଲେକ୍ଟର ଗୋଟେ ପୁଲିସ ବ୍ୟାରିକେଡ୍ ନେଇକରି ଗଲେ, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ MLAଙ୍କୁ ଅଟକି କରି ତାଙ୍କର ପ୍ରତିଶ୍ରୁତିକେ ଲୋକମାନଙ୍କୁ ଶୁଣନ୍ ବୋଲିକରି କହିଲେ। ପୁଲିସ ପ୍ରଶାସନ ଲାଠି ମୃତ୍ୟୁଚାଳନା କରିକରି MLAଙ୍କୁ ନେଇଗଲେ ଆଉ ଲୋକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ତ୍ୱେ ଧୈର୍ଯ୍ୟ ସହିତ ଲାଠି ପୁଲିସର ଲାଠିକେ ବି ପେଖାତେ ନାଇଁ କରିକରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକେ ଜାରି ରଖିଛନ୍। ଆଉ ଓଡ଼ିଶା ସରକାରଙ୍କ ଲାଗି ବରଗଡ଼ର ପୁଲିସ ପ୍ରଶାସନ ଆଉ ଜନପ୍ରତିନିଧିମାନଙ୍କର ଲାଗି ବର୍ତ୍ତମାନ ଏଇଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ନହେଲେ ବରଗଡ଼ ସହରରେ ଏ ଅଶାନ୍ତିଟା ବି ସହରପୂର୍ବ ଧାରଣ କରିଥିଲେ। ସାର୍, ସିଟି ହସ୍ପିଟାଲକେ ନେଇକରି ବରଗଡ଼ ଆଜି ବନ୍ଦ ରହିଛେ, ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାଣା କହିବେ ସାର୍? ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ତାଙ୍କର ଗୋଟେ ଦାବି ଅଛି, ତେଣୁ ସେଇ ଦାବି ପ୍ରତି ଆମକୁ ସେ ଜଣାଉଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛୁ, ତେଣୁ ଆଲୋଚନା ମାଧ୍ୟମରେ ସବୁ ସମାଧାନ ହୋଇଛି। ଆଗରୁ ବି PSC ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ସେତାକେ ନେଇକରି ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ ଆଜ୍ଞା। ସିଟି ହସ୍ପିଟାଲକେ ମୁଖ୍ୟ ଦାବି ବୋଲିକରି ରଖୁଛନ୍ ସେମାନେ, ପ୍ରଶାସନ ତାର ବିଷୟରେ କାଣା କରୁଛି ସାର୍? ସିଟି ହସ୍ପିଟାଲ ଘୋଷଣା କରିବା କିମ୍ବା କୌଣସି ଦାବି PSC ହେଉ କିମ୍ବା କୌଣସି ଏ ସଂକ୍ରାନ୍ତରେ ଦାବି, ଏଇଟା ଜିଲ୍ଲା ସ୍ତରରେ ନିଷ୍ପତ୍ତି ହୋଇ ନାହିଁ, ରାଜ୍ୟ ସରକାରଙ୍କ ସ୍ତରରେ ନିଷ୍ପତ୍ତି ହେବ। ତେଣୁ ଆମେ ଜଣାଇ ଦେଇଥିଲୁ, ସେହି କ୍ରମରେ ରାଜ୍ୟ ସରକାର ଏହାକୁ PSC ପ୍ରସଙ୍ଗରେ ଘୋଷଣା କରିଛନ୍ତି ଏବଂ ଲୋକଙ୍କ ଯେଉଁ ଦାବି ଅଛି ଏହାକୁ ଅଧିକ କରିବା ପାଇଁ, ତେଣୁ ସେ ବାବଦରେ ଆମେ ମଧ୍ୟ ଜଣାଇ ଦେଇଛୁ। ଆମେ ଏଇ ଯେଉଁ ପୁରୁଣା ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଇଟା ଗୋଟେ ତାଙ୍କର ବି ଥିଲା ଯେ ଏହାକୁ ଠିକ୍ ବାଟରେ କରାଯାଉନି ବୋଲି ଆମେ ତାକୁ ଆମେ ତ ପ୍ରସ୍ତୁତି କରିଥିଲୁ, ଆମେ ବି ଚଳାଇଥିଲୁ। ଶନିବାର ଦିନ ଚାଲିଥିଲା, ତା'ପରେ ରବିବାର ଦିନ ମଧ୍ୟ ଚାଲୁଥିଲା, କିନ୍ତୁ କିଛି ବାର୍ତ୍ତା ଲୋକ ଅସନ୍ତୋଷ ହୋଇଥିଲେ ତାକୁ, ତେଣୁ ସେ ଡାକ୍ତରଙ୍କୁ ସେଠି ଚାଲିବାକୁ କହିଥିଲେ, ସେଥିପାଇଁ ବନ୍ଦ ହୋଇଯାଇଥିଲା। ତେଣୁ ଆମେ ଏଇ ହସ୍ପିଟାଲ ମଧ୍ୟ ଚଲାଇବା ପାଇଁ ଆମେ ଆବଶ୍ୟକ ବ୍ୟବସ୍ଥା କରୁଛୁ। ଆମକୁ ଶନିବାର ଦିନ ଉପରମାଳାଠାରୁ ଲୋକ କହିଛନ୍ତି ଏଇ ଯେଉଁ ନୂତନ ଦାବି, ଆଗରୁ କେବେ ଆମ ଦାବି ଏବେ କ'ଣ ପ୍ରତିଶ୍ରୁତି ଦେଇଛନ୍ ଆପଣ? ଆମେ ଦେଇଛୁ, ତାଙ୍କର ଯେଉଁ ଦାବି ଅଛି ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବୁ, ଆଉ ଏଇ ହସ୍ପିଟାଲକୁ କାର୍ଯ୍ୟକ୍ରମ ସଂଘର୍ଷ ଆମେ ପୁଣିଥରେ ଯେଉଁଟା ଆମେ ବ୍ୟବସ୍ଥା କରିଛୁ ସେଇ ବ୍ୟବସ୍ଥା ବାର୍ତ୍ତା କରିଥିଲେ। ଏବେ ସେମାନଙ୍କର ପକ୍ଷରୁ କେନ୍ସି ପ୍ରକାରର ସଙ୍କେତ ମିଳିଛି କେ ଆନ୍ଦୋଳନରୁ ଓହରିବେ ବୋଲିକରି? ନିଶ୍ଚିତ ଭାବରେ ଆପଣମାନେ ନିଜେ ଉପସ୍ଥିତ ଥିଲେ, ଆପଣ ଲୋକମାନଙ୍କ ପ୍ରତିକ୍ରିୟା ଦେଖିଛନ୍ତି, ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ବରଗଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋଲିଲା ପରେ ଗୋଟେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଆବେଗ ରହିଛେ ଯେ ବରଗଡ଼ର ପୁରୁଣା ଜାଗାରେ ସିଟି ମାନେ ପୁରୁଣା ଜାଗାରେ ସେ ହସ୍ପିଟାଲରେ ଯାହା ଯାହା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଥିଲା ସେ ସୁବିଧାକେ ଯୋଗାଇ ଦେବାର ଲାଗି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବହୁତ ଥର ଆଲୋଚନା ହେଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ ଯେ ସେଇ ଯେନ୍ ପୁରୁଣା ଚିକିତ୍ସାଳୟ ଅଛି ସେଟାକେ ପୁନଃ କାର୍ଯ୍ୟକ୍ଷମ କରାଯିବା ବୋଲି।
ଏବଂ ସେ ସମ୍ବନ୍ଧରେ ବର୍ତ୍ତମାନ ସିଡିଏମ୍ଓଙ୍କୁ ବି କୁହାଗଲାନ, ଡକ୍ଟର୍ସମାନଙ୍କୁ ବି ଅନୁରୋଧ କରାଗଲାନ, ସେମାନେ ଆସିକରି ସେ ଜାଗାରେ ତାଙ୍କର ଡ୍ୟୁଟି କରିବେ ଏବଂ ଯେନ୍ ପୁରୁଣା ଚିକିତ୍ସା ଯୋଗାଇ ଦିଆଯାଉଥିଲା ସେସବୁ ଚିକିତ୍ସା ସୁବିଧା ସେ ଜାଗାରେ ଯୋଗାଇ ଦେବେ। ଶୁଣନ୍ତୁ, ଯାହା ଅଲରେଡ଼ି PHC ବୋଲିକରି ସରକାର ଘୋଷଣା କରିସାରିଛନ୍, ଏବଂ ଜନସାଧାରଣଙ୍କ ଦାବି ରହୁଛି ଯେ PHC ଆମକୁ ଦରକାର ନାହିଁ, ଆମକୁ ସିଟି ହସ୍ପିଟାଲ ଦରକାର ବୋଲିକରି, ଏବଂ ସିଟି ହସ୍ପିଟାଲର କନସେପ୍ଟଟା ଓଡ଼ିଶାରେ କେନ୍ସି ଜାଗାରେ ନାହିଁ। ଯେହେତୁ ଅର୍ବାନ CST ର କନସେପ୍ଟଟା ଅଛି, ଆମେ ରାଜ୍ୟ ସରକାରକେ ଅଲରେଡ଼ି ଲିଖିତ ଭାବରେ ଜଣାଇ ଦେଇସାରିଲୁନୁ, ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଦିଗରେ ବିଚାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଆମର ଜିଲ୍ଲାର ମନ୍ତ୍ରୀ ଯିଏ ଅଛନ୍ତି ସୁଶାନ୍ତ ବାବୁ, ସମସ୍ତଙ୍କୁ ଏ ବିଷୟରେ ଏବଂ ବିଭାଗର ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଇ ଦେଇଛେ। ନିଶ୍ଚିତ ଭାବରେ ସରକାର ଯେନ୍ଟା ଜନସାଧାରଣଙ୍କ ସ୍ୱାର୍ଥ ଲାଗି ଭଲ ସେ ପ୍ରକାର ପଦକ୍ଷେପ ନେବେ। ଜିଲ୍ଲାପାଳ ଲିଖିତ ଭାବରେ ଦେଲେ, ଏବଂ ବରଗଡ଼ର ଜନସାଧାରଣ ସମସ୍ତେ ମୋର ଘରର ଲୋକ, ସମସ୍ତଙ୍କ ସାଙ୍ଗେ ମୋର ସବୁବେଳେ ଗୋଟେ କୋଡ଼ିଆଲ ରିଲେସନ୍ ଅଛି। ସମସ୍ତଙ୍କ କାମ ଆମେ କରୁଛୁ, କାମ କରିବାର ଲୋକ କାମ କରୁଛୁ, ଏବଂ ବରଗଡ଼ର ସ୍ୱାସ୍ଥ୍ୟ ସୁବିଧା ଲାଗି ଯାହା ଯାହା ଦରକାର ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟ ସରକାରକେ ଚାପ ପକାଇକରି ଆମେ ସେ କାର୍ଯ୍ୟକ୍ରମ ମାନେ କରମୁ। ନାଇଁ ନାଇଁ, ଗତକାଲି ବି ମୁଁ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଥିଲି, ପରଦିନ ବି ହସ୍ପିଟାଲକେ ନିଜେ ଯାଇଥିଲି, ସକାଳେ 10 ବଜେ ତ ମୁଁ ନିଜେ ହସ୍ପିଟାଲରେ ଥିଲି। ମୁଁ କେତେବେଳେ ବି ଜନସାଧାରଣ ଦୂରେ ନେଇଛି, ଜନସାଧାରଣଙ୍କ ସମସ୍ୟା ମୁଁ ସମ୍ପୂର୍ଣ୍ଣ ରୂପରେ ଅବଗତ, ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ ସମୟରେ ଯେନ୍ ଯେନ୍ କାମ ହେବାର କଥା ନିଶ୍ଚିତ ଭାବରେ ଆମେ କରୁଛୁ। ସେଟା ସବୁ ବେଡ୍ ସବୁ ହେନ୍ତା ଟ୍ରାନ୍ସଫର୍ ନାହିଁ, ଯେହେତୁ ଜିଲ୍ଲା ଆମର ଜିଲ୍ଲାର ଜନସଂଖ୍ୟା 17 ଲକ୍ଷ, ଏବଂ 17 ଲକ୍ଷ ଜନସଂଖ୍ୟାକେ ଆମର ଯେନ୍ ପୁରୁଣା DHS ଥିଲା, ଏଇଟା 1993ରେ ବିଫୋର୍ 1993 ଯେତେବେଳେ SD ମାନେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସେ ସମୟରେ ଏଇଟା ସେ ଷ୍ଟାଇଲରେ ତିଆରି ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର 70 କୋଟି ଟଙ୍କା ଆମକୁ ଦେଲେ, ଏବଂ ନୂଆ ହିସାବରେ ସେଇଟାକୁ ତିଆରି କରିବେ, ଯେନୁକି ଆପଣମାନେ ଜାଣିଛନ୍ତି 4 ମାସ ହେଲାନ ଆମେ ଡାଇଲିସିସ୍ ଫ୍ରିରେ ଦେଉଛୁ, କେମୋଥେରାପି ଫ୍ରିରେ ଦେଉଛୁ, ସବୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ସେ ଜାଗାରେ ଯୋଗାଇ ଦେବାର ଲାଗି ଆମେ ବ୍ୟବସ୍ଥା ମାନେ କରୁଛୁ। ଏଇଟା ଭାରତବର୍ଷରେ ସବୁ ରାଜ୍ୟରେ ସମସ୍ୟା ରହିଛେ। ବର୍ତ୍ତମାନ ଆମର ରାଜ୍ୟ ସରକାର ଗୋଟେ OPSC ପରୀକ୍ଷା କରିଥିଲେ, ସେଥିରେ ପାଖାପାଖି 1400 ଡାକ୍ତର ସିଲେକ୍ଟ ହୋଇଛନ୍। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ସେଥିରେ ଅଧିକରୁ ଅଧିକ କେନ୍ଦ୍ର ଡାକ୍ତର ଆଣିପାରମା, ସେଥିଲାଗି ଆମେ ଉଦ୍ୟମ କରୁଛୁ। ମୁଁ ନିଶ୍ଚିତ ଭାବରେ ବରଗଡ଼ବାସୀଙ୍କୁ ନିବେଦନ କରିମି, ହାତ ଯୋଡ଼ିକରି ନିବେଦନ କରିମି ଯେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ଯେନ୍ ଦାବିଟାକେ ହେଉଛି ସେଟାକେ ସରକାର ପାଖେ ପହଞ୍ଚେଇକରି ସେ ଦାବିଗୁଡ଼ାକ ଯଥାର୍ଥ ଦାବିଗୁଡ଼ାକ ଆମେ କେନ୍ଦ୍ରକରି ଶୀଘ୍ରରୁ ଶୀଘ୍ର ପରିପୂରଣ କରିପାରିବା, ସେଥିରେ ସମସ୍ତେ ସହଯୋଗ କରୁ। ନାଇଁ, PHC ର ଦାବି ନେଇ ମୁଁ ଗୋଟେ ଅର୍ବାନ ୱେଲନେସ୍ ସେଣ୍ଟର କିମ୍ବା ଅର୍ବାନ PHC କିମ୍ବା ସିଟି ହସ୍ପିଟାଲ ଯଦି ହୋଇପାରୁଛି ସେ ସମ୍ବନ୍ଧରେ ଦାବି କରିଥିଲି। ରାଜ୍ୟ ସରକାର ସେହିଦିନ PHC ଘୋଷଣା କରିଛନ୍, ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତିକୁ ପରିବର୍ତ୍ତନ କରିକି ଯାହା କରିବେ ସେଇଟା ଉପର ଲେଭେଲରେ କରିବେ, ରାଜ୍ୟ ସରକାର ତାଙ୍କର ଲେଭେଲରେ କରିବେ, ଆମେ ତ ଆମର ଦାବିକୁ ଜଣାଇ ଦେଇସାରିଛୁ। ଦିନ ହେଲା ସିଟି ହସ୍ପିଟାଲର ଦାବିକେ ନେଇକରି ବରଗଡ଼ ହୁଲଚୁଲ ହେଇଥିଲା, ଆର୍ ଯେନ୍ଟା ଆଜି ବେଶୀ ବିଭ୍ରାଟ ଦେଖବାର୍କେ ମିଳିଥିଲା, ବିଧାୟକ ମହାଶୟ ନିଜେ ଆସିଥିଲେ ଆର୍ ଇନ କେନ୍ସି ପ୍ରକାର ସମାଧାନ ବାହାରି ନାଇଁ ପାଇଥିଲା। ଲୋକର ହୋ ହଲ୍ଲା ଭିତରେ ବିଧାୟକ ମହୋଦୟ ଇନ ନାଇଁ ରହିକରି ଯାଇକରି ଥାନାରେ ହେନ ରହିଥିଲେ, ଲୋକେ ହେନ ବି ଜମା ହେଇକରି ରହିଥିଲେ। ତାର୍ ପରେ ସେ ରାଜ୍ୟ ସରକାର ସାଙ୍ଗେ କଥା ହେଇକରି ପ୍ରତିଶ୍ରୁତି ଦେଲା ପରେ ଲୋକେ ଆନ୍ଦୋଳନରୁ କିଛି ମାତ୍ରାରେ ଇହାଦେ ସମସ୍ତେ ଓହରି ଯାଇଛନ୍, ଆର୍ ହସ୍ପିଟାଲ ଚାଲୁ ହେଇଯାଇଛେ। ଆମର ସାଙ୍ଗେ CDMO ବରଗଡ଼ ଅଛନ୍, ତାଙ୍କନୁ ବୁଝମା କେନ୍ ସ୍ୱରୂପରେ ଇହାଦେ ହସ୍ପିଟାଲଟା ଚାଲ୍ବା ଆର୍ ତାଙ୍କୁ କାଣା ନିର୍ଦ୍ଦେଶ ମିଳିଛେ ବୋଲିକରି। ଆଜ୍ଞା, ଟିକେ କେନ୍ ସ୍ୱରୂପରେ ହସ୍ପିଟାଲଟା ଚାଲ୍ବା, କାଣା ନିର୍ଦ୍ଦେଶ ରହିଛେ ଆପଣଙ୍କୁ ପ୍ରଶାସନ ଆଡ଼ୁ? ସେଇଟା ଏ ପ୍ରଶାସନ ମାନେ କଲେକ୍ଟର ଏବଂ MLA ଜଣ ମୌଖିକ ନିର୍ଦ୍ଦେଶରେ ଆମେ ହସ୍ପିଟାଲ ଆରମ୍ଭ କରିଦେଇଛୁ। ହସ୍ପିଟାଲ ତ ଚାଲୁଥିଲା 31 ତାରିଖରୁ, ଏବଂ ପେରିଫେରିର ଡକ୍ଟରମାନଙ୍କୁ ଆଣିକରି
ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡକ୍ଟରମାନେ ମଧ୍ୟ ଆଜି ଯୋଗଦାନ କରିଛନ୍ତି। ଆଉ କାଲିଠୁ ଆମେ 8 ଡକ୍ଟର ଦେବୁ, ସେ ଭିତରେ ସ୍ପେଶାଲିଷ୍ଟ ମାନେ ବି ରହିବେ, ବ୍ଲଡ଼ ଟେଷ୍ଟ ବି ହେବ, ଇନ୍ଡୋର ବି ଚାଲିବ, ଆଉ ଓଟି ଟିକେ ମୋତେ ସମୟ ଦେବେ, ଦିନେ ଦୁଇ ଦିନ ଲାଗିଯିବ ଓଟିକୁ, କାହିଁକି ସେଟା ଷ୍ଟେରିଲାଇଜେସନ୍ ଦରକାର। ଆଉ ଡ୍ରେସିଂ ରୁମ୍ ଚାଲିବ, DDC ଆମର ଚାଲୁଛି। ଇ ଜିନିଷ୍କେ ଇହାଦେ ମୌଖିକ ହିସାବରେ ଚଲୁଛେ, ଆନ୍ଦୋଳନ ଗୋଟେ ଚଲୁଥିଲା, ତ ଆଗାମୀ ଦିନରେ କେନ୍ସି ରିଟିନ୍ ପ୍ରତିଶ୍ରୁତି ଆପଣଙ୍କୁ ମିଳିବା ଜନସାଧାରଣଙ୍କୁ ବୋଲିକରି କେନ୍ସି ପ୍ରକାର କଥାବାର୍ତ୍ତା ହେଇଛନ୍, କେନ୍ ସ୍ୱରୂପରେ ରହିବା ହସ୍ପିଟାଲ? ନାଇଁ, ଆମେ ତ ଏବେ ରିଟିନ୍ଟା ଦେଇଦେଇଛୁ ଚଲେଇବୁ ବୋଲିକରି, ଆଉ ଆମେ ନିଜ ହିସାବରେ ଯେଉଁ କଥା ହେଇଛୁ MLA ଆଜ୍ଞା ଆଉ କଲେକ୍ଟର ଆଜ୍ଞା, ସେଇ ହିସାବରେ ଆମେ ସମସ୍ତଙ୍କୁ ସେବା ଦେବୁ। ବାକି ଉପରୁ ଯଦି ଅର୍ଡ଼ର ଆସେ ଆମେ ତାପରେ ବାହାରୁ ଡକ୍ଟର ଆସିଲେ ଯାଇକରି, ଡିଷ୍ଟ୍ରିକ୍ଟ ବାହାରୁ ନ ଆସିଲେ ହେଇପାରିବନି, ସେଥିପାଇଁ ଚେଷ୍ଟା ଚାଲିଛି। ଆଉ CDMO ସାର୍ଙ୍କର କହିବାର ହିସାବରେ ଇନ 8 ଡକ୍ଟର କାଲି ସକାଳୁ ଫଙ୍କସନିଂ କରିବେ, ସ୍ପେଶାଲିଷ୍ଟ ମାନେ ସେଠି ରହିବେ, ଆମର ଡ୍ରେସିଂ ଲାଗି OT ରହିବା, ଆର୍ ମେଡ଼ିସିନ ଇନ ଯୋଗାଇ ଦିଆଯିବା, ଯେନ୍ ପ୍ରକାର ଟେଷ୍ଟ ହେଉଥିଲା ସେଇଟା ଟେଷ୍ଟ ହେବା, ଆର୍ ଇନ୍ଡୋର ବି ଚାଲୁ ରହିବା ବୋଲିକରି ସେ ସ୍ପଷ୍ଟ ହିସାବରେ କହିଛନ୍। ଆଗାମୀ ଦିନରେ ଦେଖବାର ପଡ଼ବା କି କେନ୍ ହିସାବରେ ହସ୍ପିଟାଲକେ ପ୍ରଶାସନ ଚାଲୁ ରଖୁଛେ ବୋଲିକରି। ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନସିମ କୋଶଲ ଖବର ଲାଗି। ସରକାର ଲୋକଙ୍କର ଆନ୍ଦୋଳନକେ ଦେଖିକରି ଆନନ୍ ଫାନନରେ ହସ୍ପିଟାଲଟା ଚାଲୁ ତ କରିଦେଲା, କିନ୍ତୁ କେନ୍ସି ପ୍ରକାରର ସ୍ପଷ୍ଟୀକରଣ କରିଥାଏ କି କେନ୍ ସ୍ୱରୂପରେ ହସ୍ପିଟାଲଟା ଆଗାମୀ ଦିନରେ ଚାଲବା, ସେତାକେ ନେଇକରି ସନ୍ଧ୍ୟାରେ ବରଗଡ଼ ଓମେନ୍ସ କଲେଜ ସାମ୍ନାରେ ଗୋଟେ ପଥପ୍ରାନ୍ତ ସଭା କରାଯାଇଥିଲା, ଯେମିତି ସବୁ ଦଳର ଆର୍ ସବୁ ସଂଗଠନର ଲୋକେ ସାମିଲ ହେଇଥିଲେ, ଆର୍ ଏକ ସୁରରେ ନିଷ୍ପତ୍ତି ନେଇଥିଲେ ଯେ ଏ ଆନ୍ଦୋଳନକେ ଜାରି ରଖମା, ଆର୍ କାଲି ଇତିର ଲାଗି ବରଗଡ଼ ବନ୍ଦ ଡାକରା ଫେର ଦିଆଯାଇଛି। ଏମର୍ଜେନ୍ସି ରୋଗୀ ସେବା ସବୁ ଛଡ଼ାଯିବା, ଆଉ ବାକି ସବୁ ଗାଡ଼ି ମଟର ନେଇକିରି ବଜାର ମାର୍କେଟ ସବୁ ବନ୍ଦ ରହିବା। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବନ୍, ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।